ଦୁନିଆରେ ଆପଣ ବହୁତ ଅଜବ ବାହାଘର ଦେଖିଥିବେ ଆଉ ଶୁଣିଥିବେ। କେଉଁଠି ଦଶା କଟିବା ପାଇଁ ଗଛ ସହିତ ବିବାହ ହୋଇଥାଏ ତ ଆଉ କେଉଁଠି କୁକୁର ସହିତ ବିବାହ ହୋଇଥିବାର ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ବିବାହ ବିଷୟରେ କହିବାକୁ ଯାଉଛୁ ଯାହାକୁ ଶୁଣିଲେ ଆପଣ ବିଶ୍ୱାସ କରିପାରିବେ। ଯେଉଁଠି ଜଣେ ବ୍ୟକ୍ତି କୁମ୍ଭୀରକୁ ବିବାହ କରିଛନ୍ତି। ଦକ୍ଷିଣ ମେକ୍ସିକୋର ମେୟର ଗୋଟେ କୁମ୍ଭୀର ସହିତ ବିବାହ କରିଛନ୍ତି। ରୀତିନୀତି ଅନୁସାରେ ବିବାହ କରିବା ପରେ କୁମ୍ଭୀରକୁ ସେ କିସ୍ ବି କରିଛନ୍ତି। କୁମ୍ଭୀରକୁ କନ୍ୟା ବେଶରେ ସଜେଇଥିଲେ ଲୋକେ। ଏପରିକି ବିବାହ ପରେ ମେୟର କହିଛନ୍ତି, ମୁଁ ରାଜକୁମାରୀଙ୍କ ପୁରା ଦାୟିତ୍ୱ ନେଉଛି, ବଞ୍ଚିବା ଯାଏ ଢେର ସାରା ଭଲ ପାଇବା ଦେବି। ତେବେ ମେକ୍ସିକୋର ଏହି ଅଜବ ପରମ୍ପରା ରହିଛି ବେଶ ମହତ ଉଦ୍ଦେଶ୍ୟ। ଏଠାରେ ମାଈ କୁମ୍ଭୀରକୁ ରାଜକୁମାରୀ ଭାବେ ଗଣାଯାଏ ଏବଂ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ମେୟରକୁ ରାଜକୁମାର, ତେଣୁ ରାଜକୁମାରୀ ସହିତ ରାଜକୁମାରଙ୍କ ବିବାହ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଚୋଣ୍ଟେଲ ଏବଂ ହୁଆବ ସମୁଦାୟ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହୁଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।